ରାଜଧାନୀରେ ଭଳିକି ଭଳି ଫୁଲ ସମ୍ଭାର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି ଏକାମ୍ର ବଟନିକାଲ ଗାର୍ଡେନ୍। ଫୁଲ ପ୍ରଦର୍ଶନୀ ଦେଖିବାକୁ ଲାଗିଛି ସ୍ମାର୍ଟ ସିଟିବାସୀଙ୍କ ଭିଡ଼। ଶୀତର ତାଳେ ତାଳେ ମହକୁଛି ଫୁଲର ବାସ୍ନା। ରଙ୍ଗ ବେରଙ୍ଗର ଜାତି ଜାତିକା ଫୁଲର ସମ୍ଭାରରେ ନିଜକୁ ହଜାଇ ନିଆରା ଅନୁଭୂତି ସାଉଁଟୁଛନ୍ତି ପିଲାଠୁ ବୁଢ଼ା। ଫୁଲ ପ୍ରଦର୍ଶନୀରେ ନିଜର ଶୋଭା ବର୍ଦ୍ଧନ କରୁଛି ଏକାମ୍ର କାନନ ବଟନିକାଲ ଗାର୍ଡେନ୍। ଦୁଇଦିନିଆ ଫ୍ଲାୱାର ଫେଷ୍ଟିଭାଲରେ ଫୁଲ ବଗିଚାରେ ସ୍ଥାନ ପାଇଛି ସେବତୀ, ଗେଣ୍ଡୁ, ଜର୍ବେର, ଜିନିଆ, କ୍ୟାଲେଣ୍ଡୁଲା, ଲିଲିୟମ୍ ଭଳି ଦେଶୀ ବିଦେଶୀ ଫୁଲ। ଏଥିସହିତ ଆଗ୍ଲୋନିଆ, ପାମ୍ ଭଳି ବିଭିନ୍ନ କିସମର ଗଛପତ୍ର ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ଦୁଇଦିନିଆ ଫୁଲ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଏଭଳି ଫୁଲ ପ୍ରଦର୍ଶନୀକୁ ଆହୁରି ଅଗ୍ରାଧିକାର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜଧାନୀ ବାସିନ୍ଦା ଏହି ଫୁଲ ପ୍ରଦର୍ଶନୀ ବୁଲିବା ସହିତ ସେଲ୍ଫି ଜୋନ୍ରେ ସେଲ୍ଫି ଉଠାଇ ଉପଭୋଗ କରୁଛନ୍ତି। କୋଭିଡ୍ ମହାମାରୀ ପରେ ଆଜି ପୁନରାୟ ଆର୍ପିଆର୍ସି ଆନୁକୂଲ୍ୟରେ ଇଏ ଫ୍ଲାୱାର ଶୋ ଆଜି ଉଦ୍ଘାଟନ ହୋଇଛି ଏବଂ ବିଭିନ୍ନ ବିଭାଗ ହର୍ଟିକଲଚରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବିଭାଗ ଏଥିସହିତ ପ୍ରାଇଭେଟ୍ ଏଣ୍ଟରପ୍ରେନର ଏବଂ ବିଶେଷ ଭାବରେ ଆର୍ଟିଷ୍ଟ ସେମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆର୍ଟ ମାଧ୍ୟମରେ କିଭଳି ଭାବରେ ଏଇ ଫ୍ଲାୱାର ଶୋ ତଥା ଗଛ ଲତାକୁ ତାକୁ ସୁନ୍ଦରତା ଆଣିବେ। ଫୁଲର ମୂଲ୍ୟ କେହି ଦେଇପାରିବେନି। ଆବାଳ ବୃଦ୍ଧ ବନିତା ଯିଏ ଫୁଲ ଦେଖେ ସେ ଟାଣି ହୋଇଯାଏ। ତେଣୁ ଇଏ ଫୁଲ ଯେଉଁ ଶୋ ଆୟୋଜନ କରିଛନ୍ତି ଯେ ଏବଂ ଯେଉଁମାନେ ପାର୍ଟିସିପେଣ୍ଟ ସରକାରଙ୍କ ତରଫରୁ ହୁଅନ୍ତୁ ପ୍ରାଇଭେଟଲି ହୁଅନ୍ତୁ ସମସ୍ତେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ବିନା କରୋନା କଟକଣାରେ ରାଜଧାନୀକୁ ପୁଣି ଫେରିଛି ଫୁଲ ପ୍ରଦର୍ଶନୀ। ଖୋଲା ସ୍ଥାନରେ 30 ଗୋଟି ଷ୍ଟଲ୍ ପଡ଼ିଥିବା ବେଳେ 16ଟି ଷ୍ଟଲ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ଏହି ପ୍ରଦର୍ଶନୀରେ ବୋନ୍ଜାଇଡ୍ ଅର୍କିଡ୍, ସକ୍ୟୁଲେଣ୍ଟ ଶ୍ରେଣୀ ସାଙ୍ଗକୁ ପ୍ଲାଣ୍ଟ ବଜାରର ମଧ୍ୟ ଚାହିଦା ବୃଦ୍ଧି ପାଇଛି। ଏଥିସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲକୁଣ୍ଡ ସାଙ୍ଗକୁ ନର୍ସରୀ ଏବଂ ବଗିଚା ଉପକରଣ ମଧ୍ୟ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଆମେ ସଏଲେସ୍ ମିଡ଼ିଆ ୟୁଜ୍ କରୁଛୁ, ଯେଉଁଟା ଲୋକମାନଙ୍କ ପାଇଁ କି ଇନ୍ଡୋର୍ରେ ରଖିବା ପାଇଁ ବହୁତ ବେନିଫିସିଆଲ୍ ହୁଏ। କାହିଁକିନା ଲୋକଙ୍କ ପାଖରେ ଟାଇମ୍ ବହୁତ ସର୍ଟେଜ୍ ଥାଏ, ମେଣ୍ଟେନ୍ କରିପାରନ୍ତିନି। ବଟ୍ ବହୁତ ଜଣ ଅଛନ୍ତି ଯେଉଁମାନେ ପ୍ଲାଣ୍ଟ ଲଭର୍ସ ଅଛନ୍ତି, ତାଙ୍କୁ ପ୍ଲାଣ୍ଟସ୍ ଭିତରେ ରହିବା ପାଇଁ ବହୁତ ଭଲ ଲାଗେ। ତ ଆମର ଯେଉଁ ସଏଲ୍ଟା ଆମେ କମ୍ପୋଜିସନ୍ରେ କରୁଛୁ ସେଇଟାରେ ଆପଣଙ୍କର ମାନେ 2-3 ଡେଜ୍ ଗ୍ୟାପ୍ରେ ବି ଆପଣ ପାଣି ଦେଇପାରିବେ, ସେଠାରେ କିଛି ଅସୁବିଧା ହେବନି। ବହୁତ ବଢ଼ିଆ ଲାଗୁଛି, 2 ବର୍ଷ ପରେ ହେଇଛି, ହେଉନଥିଲା। ଆମେ ସବୁବେଳେ ଆସୁ, ଯେଉଁମାନେ ବିଶେଷ ଗଛପତ୍ର ଫୁଲ ଯାହାର ମାନେ ସ୍ନେହ ଥିବ ସେମାନେ ତ ନିହାତି ଆସିବେ, ଆଉ ଏଇଟା ଗୋଟେ ଭଲ ଜିନିଷ ବି। ଅନେକ ଶିକ୍ଷାନୁଷ୍ଠାନ ସମେତ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଫୁଲ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ସର୍ବସାଧାରଣଙ୍କ ପାଇଁ ଏହି ଫୁଲ ପ୍ରଦର୍ଶନୀ ଦେୟମୁକ୍ତ ହୋଇଥିବା ବେଳେ ବେଶ୍ ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।